ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆନନ୍ଦମୟ ନବବର୍ଷ ଦିବସ ଅବସରରେ ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରକୃତରେ ସ୍ମରଣୀୟ କରିବା ପାଇଁ କଣ ସଂକଳ୍ପ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଉତ୍ସାହିତ କରିବା ସହ ପ୍ରଚୁର ଆଶୀର୍ବାଦ ପ୍ରଦାନ କରିଛନ୍ତି। ଚକ୍ଷୁ କେବଳ ଉତ୍ତମ ବସ୍ତୁକୁ ଦେଖିବା ଉଚିତ। ହାତ ଉତ୍ତମ କର୍ମରେ ନିୟୋଜିତ ହେବା ଉଚିତ। ସବୁବେଳେ ଉତ୍ତମ କାର୍ଯ୍ୟରେ ରହିବା ଆବଶ୍ୟକ। କାନ କୌଣସି ଖରାପ ବିଷୟ ନ ଶୁଣି କେବଳ ଉତ୍ତମ ବିଷୟ ଶୁଣିବା ଆବଶ୍ୟକ। ଖରାପ କଥା କୁହ ନାହିଁ, କେବଳ ଉତ୍ତମ କଥା କୁହ। ଖରାପ ଚିନ୍ତା କର ନାହିଁ, ଉତ୍ତମ ଚିନ୍ତା କର। ଖରାପ କାର୍ଯ୍ୟ କର ନାହିଁ, ଉତ୍ତମ କାମ କର। ତାହା ହିଁ ଭଗବାନଙ୍କ ନିକଟକୁ ଯିବାର ମାର୍ଗ। ଚକ୍ଷୁ କେବଳ ପବିତ୍ର ବସ୍ତୁକୁ ଦେଖିବା ଉଚିତ। ତୁମର ଦୃଷ୍ଟି ପବିତ୍ର ହୋଇଗଲେ ସମଗ୍ର ସଂସାର ପରିବର୍ତ୍ତିତ ହୋଇଯିବ। ଜର୍ଜିଆ କ୍ୟାଲେଣ୍ଡର ଅନୁସାରେ ଏହା ନବବର୍ଷ ଅଟେ। ଆମ ଦେଶର ବିଭିନ୍ନ ପ୍ରାନ୍ତରେ ପରମ୍ପରା ଅନୁଯାୟୀ ଭିନ୍ନ ଭିନ୍ନ ନବବର୍ଷ ଦିବସ ପାଳନ କରାଯାଇଥାଏ। ଏହିପରି ଗୋଟିଏ ଦିନ ପାଇଁ ବିଶେଷ ଚିନ୍ତା କରିବାର କୌଣସି କାରଣ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ତୁମର କର୍ମ ଭଗବାନଙ୍କୁ ପ୍ରୀତ କରିବା ନିମନ୍ତେ ସମର୍ପିତ ହେଉ। ଭଗବାନଙ୍କ ପ୍ରତି ପ୍ରେମ ବିକଶିତ କର, ଯାହା ତୁମ ପାଇଁ ଆଶୀର୍ବାଦ ଆଣିଦେବ। ଏହି ନବବର୍ଷ ଦିବସରେ ମୁଁ ତୁମ ସମସ୍ତଙ୍କର ଆନନ୍ଦ ଓ ପ୍ରଗତି କାମନା କରୁଛି। ଆମର ପୂର୍ବପୁରୁଷମାନେ 100 ବର୍ଷ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆୟୁଷ ରହୁ ବୋଲି ଆଶୀର୍ବାଦ ଦେଉଥିଲେ। ଲୋକମାନେ ଏକ ମୂଲ୍ୟବାନ ଜୀବନ ନିର୍ବାହ କରନ୍ତୁ ବୋଲି ସେମାନେ ସବୁବେଳେ ଆଶା କରୁଥିଲେ। ଏକ ଦୀର୍ଘ, ଆନନ୍ଦମୟ, ଶାନ୍ତି, ପ୍ରେମପୂର୍ଣ୍ଣ ଏବଂ ଦିବ୍ୟ ଜୀବନ ନିର୍ବାହ କର। ଦିବ୍ୟ ପ୍ରେମକୁ ଅଭ୍ୟାସରେ ପରିଣତ କରି ତୁମ ଜୀବନକୁ ପବିତ୍ରମୟ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 1 ତାରିଖ 1998 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଏହି ନବବର୍ଷରେ ଏକ ଆଦର୍ଶ ଓ ଦିବ୍ୟ ଜୀବନ ଆରମ୍ଭ କର। ସମସ୍ତ ପୁରୁଣା ଅପବିତ୍ର ଅନୁଭବ ଗୁଡ଼ିକୁ ପରିତ୍ୟାଗ କରିଦିଅ। ଦିବ୍ୟ ପ୍ରେମ ଭାବକୁ ବିକଶିତ କର। ଜୟ ସାଇରାମ।